ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ ଆଜି ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତେବେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ଦଶଲକ୍ଷ ଆବେଦନକାରୀଙ୍କର ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ ସେପଟେ ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ ହିତାଧିକାରୀଙ୍କ ଇକେୱାଇସି ଅପଡ଼େଟ୍ ନାଁ ଓ ଆଧାର ନମ୍ବର ଯାଞ୍ଚ ପରେ ନିଆଯାଉଛି ହିତାଧିକାରୀଙ୍କ ଦସ୍ତଖତ ଏବଂ ଟିପ ଚିହ୍ନ ପରିବାରର ସବୁ ସଦସ୍ୟ ଯାହା ଯାହା ନାଁରେ ରାସନ ମିଳୁଛି ସମସ୍ତଙ୍କର ହେଉଛି ଯାଞ୍ଚ ପରେ ଇକେୱାଇସି ଜରିଆରେ ଡିଲର ଅପଡ଼େଟ୍ କରୁଛନ୍ତି ଅନ୍ୟପଟେ ନାଁ ନଥାଇ କିଏ ରାସନ ନେଉଛି ତ କିଏ ମରିବାର ବର୍ଷ ବର୍ଷ ବିତିଥିଲେ ବି ରାସନ କାର୍ଡ଼ରୁ ନାଁ କଟିନି ହଜାର ହଜାର ବଡ଼ ବଡ଼ିଆ ମଧ୍ୟ ଉଠାଉଛନ୍ତି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ଯାହାକି ରାଜ୍ୟରେ ପାଖାପାଖି ପଚିଶ ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତେଣୁ ଏବେ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି